ଶୁଭଶ୍ରୀ ଶତପଥୀ। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଚିଲଡ୍ରେନ୍ ଗ୍ୟାଲେରୀକୁ। ଆଜି ମୁଁ ରାକ୍ଷୀ ପୂର୍ଣ୍ଣିମା ବିଷୟରେ କିଛି କହିବାକୁ ଯାଉଛି। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଏଥିମଧ୍ୟରୁ ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ବନ୍ଧନ ଗୋଟିଏ। ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମା 22 ତାରିଖ ପଡୁଛି। ଭାଦ୍ରବ ମାସ ପୂର୍ଣ୍ଣିମାରେ ବଳଭଦ୍ର ଜନ୍ମ ହୋଇଥିଲେ। ଏହି ଦିନକୁ ବଳଭଦ୍ର ଜନ୍ମ ମଧ୍ୟ କୁହାଯାଏ। ଏହି ଦିନ ହିନ୍ଦୁମାନେ ଗୋମାତାକୁ ପୂଜା କରନ୍ତି, ଠାକୁରଙ୍କୁ ରାକ୍ଷୀ ବାନ୍ଧନ୍ତି। ଭଉଣୀମାନେ ଭାଇମାନଙ୍କ ଶୁଭ ମନାସି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କୁ ମିଠା ଖୋଇ ଦିଅନ୍ତି। ଏହା ଏକ ଆନନ୍ଦଦାୟକ ପର୍ବ ଅଟେ। ଧନ୍ୟବାଦ ସମସ୍ତଙ୍କୁ ଯିଏ ମୋ ଭିଡିଓ ଦେଖିଛନ୍ତି। ପ୍ଲିଜ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିବେ ମୋ ଚ୍ୟାନେଲକୁ।